ଜୟ ଜଗନ୍ନାଥ। ଆପଣମାନେ ଏ ସମାଜରେ ଲକ୍ଷ୍ୟ କରିବେ, ଯଦି କୌଣସି ଲୋକର କାହା ପାଖରେ କାମ ଥାଏ ବା ସ୍ୱାର୍ଥ ଥାଏ, ସେ ଆପଣଙ୍କୁ ଗେଲେଇ ତେଲେଇ ବହୁତ କଥା କୁହେ, କେମିତି ନିଜର କାମଟାକୁ ସେ ହାସଲ କରିବ। ଆଉ ଯେଉଁଦିନ ହାସଲ କରିଦେବ, ତାପରେ ତୁମ ପାଖରୁ ସେ ଅନ୍ତର୍ଧ୍ୟାନ। ୟାକୁ କ'ଣ ପ୍ରକୃତ ବନ୍ଧୁ କୁହନ୍ତି? ନା। ସୁଖରେ, ଦୁଃଖରେ, ବିପଦରେ, ସମ୍ପଦରେ ଯିଏ ଆପଣଙ୍କ ସମ୍ମୁଖରେ ଠିଆ ହେଲା, ସେ ହେଉଛି ପ୍ରକୃତ ବନ୍ଧୁ। କିନ୍ତୁ ଏ ସମାଜରେ ଏମିତି ବନ୍ଧୁ ଆମେ ପାଇବା କି? କେବଳ ଜଣିଏ ବ୍ୟକ୍ତି ଅଛି, ସେ ଶୁଣୁ କି ନ ଶୁଣୁ, ତାକୁ ଆମେ ଡାକୁଛେ। ସେ ହେଉଛି କିଏ? ପ୍ରଭୁ ଜଗନ୍ନାଥ, ଜଗତର ନାଥ। ତା ପାଖରେ ଆମେ ଯଦି ଦୁଃଖ କିଛି ଜଣେଇ ଦେଉଛେ, ଆମେ ଭାବୁଛେ ହାଲକା ହେଇଗଲେ। ମୁଁ ଠିକ୍ କହିଛି ଆଜ୍ଞା? ପ୍ରଭୁ ଜଗନ୍ନାଥ ଆପଣଙ୍କର ଦୁଃଖ ସୁଖ ବିଷୟରେ ସବୁ ଜାଣନ୍ତି। ଆମେ ଜଣେଇଲେ ଜାଣନ୍ତି, ନ ଜଣେଇଲେ ବି ଜାଣନ୍ତି। ସିଏ ପୁରା ଦୟାର ସାଗର। ତେଣୁ ଆସନ୍ତୁ ସେଇ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସୁଖକୁ ଦୁଃଖକୁ ଆମେ ଅର୍ପଣ କରି ଆମର କର୍ମପଥରେ ଅଗ୍ରସର ହୋଇଯିବା। ରହିଲି। ଜୟ ଜଗନ୍ନାଥ।